ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲକ୍ଷ୍ମୀପ୍ରିୟା ଓଡ଼ିଆ ବ୍ଲଗ୍ରେ ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ମୋର ମର୍ଣ୍ଣିଂରୁ ଷ୍ଟାର୍ଟ। ଆଉ ଗାଧୁଆ ପାଧୁଆ ସାରି ଆସିକି ଟିକିଏ ସ୍କିନ୍ କେୟାର୍ ନେଇଯାଉଛି। ତ ଏଠି ମୁଁ ଟୋନର୍ ଆପ୍ଲାଏ କରିଦେଇଛି। ତାପରେ ଏଠି ଫେସ୍ରେ ସିରମ୍ ଆପ୍ଲାଏ କରିଦେଇଛି। ତାକୁ ଟିକେ ଭଲସେ ମସାଜ କରିଦେଇଛି। ତାପରେ ମୁଁ ଟିକିଏ ଅଣ୍ଡର I serum ଲଗେଇ ଦେଇଛି। ଯେହେତୁ ଆଖି ତଳ କଳା ଦାଗ ପଡ଼େ, ସେଥିପାଇଁ ମୁଁ ଆପ୍ଲାଏ କରିଦେଇଛି। ଏଠି ଟିକେ ମଶ୍ଚରାଇଜର୍ ଆପ୍ଲାଏ କରିଦେଇଛି ଆଉ ଟିକେ ଭଲସେ ତାକୁ ମସାଜ କରିଦେଇଛି। ତାପରେ ମୁଁ ଏବେ ଟିକେ କ୍ରିମ୍ ନେଇଛି, ତାକୁ ଆପ୍ଲାଏ କରିଦେବି ଆଉ ଟିକେ ଭଲସେ ମସାଜ କରିଦେବି। ସ୍କୁଲରୁ ଆସିଗଲା। କ'ଣ? ହଁ, ଆଜି କେତେ ପାଠ ପଢ଼ିଲ? ହୁଁ ଖୋଲିଦିଅ ଜୋତା ପତ୍ର ଖୋଲ। ହସିଲୁ ପୁଣି କ'ଣ ପାଇଁ? ଖୋଲୁନୁ, ଗାଧେଇକି ଟ୍ୟୁସନ୍ ଯିବୁ। ମାମା, ଚିଲି ଲଗେଇ ହଜିଗଲା। କେମିତି ହଜିଲା? ଯୋଉ ତ ସ୍କୁଲରୁ ଆସି ଗାଧୁଆ ପାଧୁଆ ସାରି ଖାଇକି ଟ୍ୟୁସନ୍ ପଳେଇଲା। ଏବେ ଛୋଟ ପିଲାଙ୍କର ତ ଟିକେ ରେଷ୍ଟ ନଥାଏ। ତାଙ୍କୁ ଖାଲି ପାଠ ପଢ଼ାରେ ଛୋଟବେଳର ତାଙ୍କର ସ୍ମୃତି ଗୁଡ଼ାକ ସେଇ ପାଠ ପଢ଼ାରେ ହିଁ ବିତି ଯାଇଥାଏ। ପିହୁ ଟ୍ୟୁସନରୁ ଆସିକି ଏଠି କାର୍ଟୁନ୍ ଦେଖି ଦେଖି ଖାଇବା ଆରମ୍ଭ କରିଦେଲା। ପାଗଲୁ। ତାର ପୁରାକ ଆମେ ମା ଝିଅ ବସି ପଡ଼ିଲୁ ଖାଇବା ପାଇଁ। ଏବେ ଟ୍ୟୁସନରୁ ଆସିଗଲା ତାର। ଏବେ ଆମର ଡାଲି ରେଡ଼ି ହେଇଯାଇଛି। ଏଠି ଶାଗ, ଏଠି କଖାରୁ ଫୁଲ ଭଜା, ଏଠି ଆମର କାକୁଡ଼ି, ଏଠି ଆଳୁ ଭର୍ତ୍ତା, ଏଠି ଦହି ଟିକେ ନେଇଯାଇଛି। ଲଙ୍କା ଲୁଣ ଦଳି ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ ଭାତ ସାଙ୍ଗରେ। ଏଠି ତାର ଚିକେନ୍। ଆଜି ଯେହେତୁ ସୋମବାର, ମୁଁ ଖାଇବିନି। ଚିକେନ୍ ଆଉ ଭାତ। ତାର ତ ଆଇଁଷ ନହେଲେ ଆଉ କିଛି ଦରକାର ନାହିଁ। ମୁଁ ତାକୁ ଏବେ ଟିକେ ଆଳୁ ଚଟଣି ଦେଇଦେବି। ତାର ଆଳୁ ଚଟଣି ଆଉ ନନଭେଜ୍ ତାର ବହୁତ ପ୍ରିୟ। ତାର ଆଉ କିଛି ଦରକାର ନାହିଁ। ଶାଗ ହେକା ସେ ଖାଇବନି। ଚକାଆସନ ପକାଅ। ସେମିତି ସେମିତି ବସି ଖାଆନ୍ତିନି। ଇଏ ଚକୋଲେଟ୍ ଖାଇ ଖାଇକି ପାଠ ପଢ଼ିବ। ପାଟିରୁ ଚକୋଲେଟ୍ କାଢ଼। ପଢ଼ି ସାରିଲେ ଚକୋଲେଟ୍ ଖାଇବୁ। ତ ଏବେ ସନ୍ଧ୍ୟା ହେଇଗଲାଣି। ଏବେ ଚକୋଲେଟ୍ ଟିକେ ଥୋ। ଝିଅକୁ ପାଠ ପଢ଼ାରେ ତାକୁ ବସେଇ ଦେଇଛି। ଲେଖ ଜଲ୍ଦି, ହୋମୱାର୍କ ଏପଟେ ଲେଖ। ତାର ଝିଅ ପାଠ ପଢ଼ୁଛି। କ'ଣ ହୋମୱାର୍କ ସେ ଦିଆହେଇଛି କର ଅଧଘଣ୍ଟେ କି ବସିକି। ଘଣ୍ଟେ ବସିବ ପାଠ ପଢ଼ାରେ। ତାପରେ ମୁଁ ଡିନର୍ ବନେଇବାକୁ ଚାଲିଲି। ଆଜି ମୁଁ ବନଉଛି ପନିର ଭୁଜିଆ ଆଉ ପରଟା। ତ ଚାଲନ୍ତୁ। ତ ଭୁଜିଆ ପାଇଁ ଏଠି ଅଦା ରସୁଣ ଛେଚା ଟିକେ ନେଇଯାଇଛି, ଜିରା ନେଇଯାଇଛି, ଏଠି ପିଆଜ କାଟିକି ନେଇଛି, ଏଠି ଟମାଟୋ ନେଇଛି, ଏଠି କ୍ୟାପ୍ସିକମ୍ ନେଇଛି କାଟିକି, ଆଉ ଏଠି ପନିର ଗ୍ରେଡ଼ କରିକି ନେଇଛି। ଏଠି ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ, ଆଉ ହଳଦୀ ଗୁଣ୍ଡ ଟିକେ, ଆଉ ଲଙ୍କା ଗୁଣ୍ଡ ଟିକେ, ଏଠି ଗ୍ରୀନ୍ ମଟର। ତ ଏଇ ଗ୍ରେଟରରେ ଯେଉଁ ପଟେ ବଡ଼ ବଡ଼ ହୋଲ୍ ହେଇଛି, ମୁଁ ସେଇ ପଟେ ଗ୍ରେଡ଼ କରି ନେଇଛି। ତ ଆପଣ ଚାହିଁଲେ ଛୁରୀରେ ବି ପୁରା ଚୁନ ଚୁନ ଭାବରେ କାଟିପାରିବେ। ତ ଏଠି ପ୍ୟାନ୍ରେ ତେଲ ଗରମ ହେଇଗଲାଣି। ତ ଏଠି ମୁଁ ଅଳ୍ପ ଟିକେ ଜିରା ପକାଇଦେବି। ତାପରେ ଏଠି କାଟିକି ରଖିଥିଲି ପିଆଜ ଗୋଟେ, ତାକୁ ଛାଡ଼ିଦେବି। ତ ତାକୁ ଟିକେ ହାଲକା ଫ୍ରାଏ କରିଦେବି। ତାପରେ ମୁଁ ଟମାଟୋ ଯେଉଁ କାଟିକି ଛୋଟ ଛୋଟ ରଖିଥିଲି, ତ ତାକୁ ତାପରେ ମୁଁ ପକାଇଦେବି। ତାକୁ ଆଉ ଟିକେ ଭଲସେ ମୁଁ ଚଲେଇଦେବି। ତ ଏଠି ଟିକେ ସମୟ ମୁଁ ଚଲେଇ ଦେଲା ପରେ ଯେଉଁ ଅଦା ରସୁଣ ଛେଚା ରଖିଥିଲି, ତ ତାକୁ ମୁଁ ପକାଇଦେବି ଏବେ। ତାକୁ ଆଉ ଟିକେ ମୁଁ ଭଲସେ ଚଲେଇ ଦେଇଛି। ତାପରେ ଏଠି ଯେଉଁ ମସଲା ରଖିଥିଲି, ମୁଁ ତାକୁ ସବୁ ପକାଇ ଦେଇଛି। ତ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ପୁରା ଛୋଟ ଛୋଟ କାଟିକି ଆଡ଼୍ କରିପାରିବେ। ତ ଛୋଟ ଛୁଆ ଖାଇବେ ଯେହେତୁ, ମୁଁ ସେଥିପାଇଁ କଞ୍ଚା ଲଙ୍କା ପକାଇନି। ଅଳ୍ପ ଟିକେ ପାଣି ଦେଇକି ମୁଁ ଆଉ ଟିକେ ଭଲସେ ଚଲେଇ ଦେଇଛି। ତାପରେ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ମୁଁ ଏବେ ପକାଇଦେବି। ତ ଗ୍ରୀନ୍ ମଟର କ୍ୟାପ୍ସିକମ୍ ପକାଇବା ଦ୍ୱାରା ବି ତା ଟେଷ୍ଟ ଆହୁରି ଭଲ ଆସିଥାଏ। ତ ଏଠି ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ଦେଇଛି। ତାପରେ ଆଉ ଟିକେ ମୁଁ ଭଲସେ ତାକୁ ଚଲେଇଦେବି। ତାପରେ ଆଉ ଟିକିଏ ପାଣି ଦେଇକି ମୁଁ ଆଉ ଟିକେ ଚଲେଇ ଦେଇଛି। ତାପରେ ଏବେ ମୁଁ ଢାଙ୍କୁଣୀ ଦେଇଦେବି 5 ମିନିଟ୍ ପର୍ଯ୍ୟନ୍ତ ଟମାଟୋ ମିକ୍ସ ହେବା ପାଇଁ। ତ ମଝିରେ ମଝିରେ ବି ତାକୁ ଢାଙ୍କୁଣୀ ଖୋଲିକି ଏମିତି ଚେକ୍ କରୁଥିବେ, ନହେଲେ ଲାଗିଯିବ ତଳେ। ତ ଏମିତି ମୁଁ 5 ମିନିଟ୍ ପୁରା ତାକୁ ଭଲସେ ଫ୍ରାଏ କରିଦେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିନିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ତାକୁ ମଝିରେ ମଝିରେ ଏମିତି ଖୋଲିକି ମୁଁ ଟିକେ ଚଲେଇ ଦେଉଛି। ହାଲକା ଟିକେ ଲାଗିଯାଉଛି ତଳେ। ତ ଗ୍ୟାସ୍ର ଫ୍ଲେମ୍କୁ ଟିକିଏ ସ୍ଲୋ ରଖିବେ, ନହେଲେ ଲାଗିଯିବ ସବୁ ମସଲା। ତାପରେ ମୁଁ ଏବେ ପନିରକୁ ଛାଡ଼ି ଦେଇଛି ସେଥିରେ। ତ ତାକୁ ଟିକେ ମୁଁ ଭଲସେ ଗୋଳେଇ ନେବି। ପନିରରେ ତ ବହୁତ ପ୍ରକାର ଆଇଟମ୍ ହେଉଛି, ତା ଭିତରେ ଏମିତିଆ ଗୋଟେ ଭୁଜିଆ ବନେଇ ଖାଆନ୍ତୁ ଆଉ ଛୋଟ ଛୋଟ ପିଲାମାନଙ୍କୁ ବି ଦିଅନ୍ତୁ। ପରଟା ଆଉ ରୁଟି ସହିତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଭଲସେ ଏଠି ମୁଁ ଗୋଳେଇ ନେଇଛି ପନିରକୁ। ତାପରେ ମୁଁ ଢାଙ୍କୁଣୀ ଦେଇଦେବି 2 ମିନିଟ୍ ପାଇଁ। ତ ଏଠି ମଝିରେ ମଝିରେ ତାକୁ ଚଲଉଥିବି, ନହେଲେ ପନିର ଗୁଡ଼ାକ ପୁରା ତଳେ ଲାଗିଯାଉଛି। ଆଉ ଅଳ୍ପ ସମୟ ପାଇଁ ମୁଁ ଢାଙ୍କୁଣୀ ଦେଇଦେବି। ତ ଏବେ ମୋର ପନିର ଭୁଜିଆ ହେଇଯାଇଛି। ତ ତାପରେ ମୁଁ ଅଟା ଚକଟିକି ରଖିଥିଲି, ଏବେ ମୁଁ ପରଟା ବନେଇ ନେବି। ତ ଆପଣ ଚାହିଁଲେ ପରଟାରେ ତେଲ ଦେଇପାରିବେ, ମୁଁ ଏଠି ଘିଅ ଦେଇଦେଇଛି। ତ ପରଟାରେ ଘିଅ ଦେଲେ ଆହୁରି ଭଲ ଟେଷ୍ଟ ଲାଗିଥାଏ। ତ ମୋ ଝିଅର ବି ବହୁତ ପନିର ପ୍ରିୟ ତା'ର। ତ ସେ ମୋତେ କହିଲା କି ପନିରର କିଛି ଗୋଟେ ଆଇଟମ୍ ବନେଇବା ପାଇଁ। ତ ମୁଁ ଭାବିଲି, ତ ଡିନର୍ ଟାଇମ୍ ହେଇଗଲାଣି, ତ ଭାବିଲି ଟିକେ ଭୁଜିଆ କରିଦେବି ଆଉ ପରଟା କରିଦେବି, ତାକୁ ବହୁତ ଭଲ ଲାଗିବ। ତ ଏଠି ମୋର ଡିନର୍ ରେଡ଼ି ହେଇଯାଇଛି।